ହେବ କଟକ ସହର। କାର୍ଯ୍ୟକାରୀ ହେବ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭିଜନ। ସୁଲଭ ମୂଲ୍ୟରେ ହାଇ ସ୍ପିଡ୍ ଇଣ୍ଟରନେଟ୍ର ସୁବିଧା ପାଇବେ ଲୋକେ। ଡିଜିଟାଲ କ୍ରାନ୍ତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଭିଜନ। ସୁଲଭ ମୂଲ୍ୟରେ ହାଇ ସ୍ପିଡ୍ ଇଣ୍ଟରନେଟ୍ର ସୁବିଧା ପାଇବେ ସହରବାସୀ। ଦେଶରେ ଡିଜିଟାଲ କ୍ରାନ୍ତି ଆଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି ପିଏମ୍ ୱାନି ଯୋଜନା। ଏଥିପାଇଁ କଟକ ସହରରେ ଆରମ୍ଭ ହୋଇଛି ସର୍ଭେ। ଘରୋଇ ସଂସ୍ଥା ଓଡିନେଟ୍ ଏହାକୁ କାର୍ଯ୍ୟକ୍ଷମ କରିବ। ସହରରେ 50ଟି ଜୋନ୍ କରିବା ପାଇଁ ଯୋଜନା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ତ୍ରିଶୁଳିଆଠାରେ ଥିବା ସରସ୍ୱତୀ ଶିକ୍ଷାନୁଷ୍ଠାନରୁ ଆରମ୍ଭ କରାଯିବ। ଏହାପରେ ସହରର ସମସ୍ତ ସପିଂ ମଲ୍, କଲେଜ, ସ୍କୁଲ, ମାର୍କେଟ କମ୍ପ୍ଲେକ୍ସ, ବସ୍ଷ୍ଟାଣ୍ଡ, ହସ୍ପିଟାଲ ଭଳି ସ୍ଥାନକୁ ୱାଇଫାଇ ଜୋନ୍ କରାଯିବ। ପାଠପଢ଼ା ସାଙ୍ଗକୁ କାର୍ଯ୍ୟକ୍ଷେତ୍ର ପାଇଁ ଏହି ଯୋଜନା ବେଶ୍ ଲାଭଦାୟକ ହେବ। ଏହାକୁ ଓଟିପି ଦ୍ୱାରା ସଂଯୋଗ କରି ସହରବାସୀ ବ୍ୟବହାର କରିପାରିବେ। ଦିସ୍ ଇଜ୍ ଡିଜିଟାଲାଇଜେସନ୍ ଅଫ୍ ଇଣ୍ଡିଆ, ଦ ନେକ୍ସଟ ଇଣ୍ଡିଆ ଆମେ ଯେଉଁ ଦେଖିବାକୁ ଚାହୁଁଛୁ। କାହିଁକି ଅବିକା ଇଣ୍ଟରନେଟ୍ ଆଉ ଲକ୍ଜରୀ ନାହିଁ, ଲୋକ ନିଜ ଲକ୍ଜରୀ ପାଇଁ ୟୁଜ୍ କରିବା, ନେସେସିଟି, ନିଡ୍। ଗୋଟେ କ୍ଷୀର ବଟଲ୍ ଅର୍ଡ଼ର କରିବା ପାଇଁ ବି ଆମକୁ ଇଣ୍ଟରନେଟ୍ ଦରକାର, ଗୋଟେ ମେଡିସିନ୍ ଅର୍ଡ଼ର କରିବା ପାଇଁ ବି ଦରକାର, ଆଉ ନିଜ ପିଲାର ଫିସ୍କୁ ବି ଦେବା ପାଇଁ ଆମକୁ ଇଣ୍ଟରନେଟ୍ ଦରକାର। ଆଉ କେଉଁ ଜାଗାରେ ଆମକୁ ଇଣ୍ଟରନେଟ୍ ଦରକାର ହେଇପାରେ ଆମେ ସେଇଟା ବି ଜାଣିନୁ। ତ ସେଥିପାଇଁ ଆମେ ଚାହୁଁଛୁ ଏଭ୍ରି ଡୋର୍ ଷ୍ଟେପ୍, ଏଭ୍ରି ଠିକ୍ ଆଣ୍ଡ କର୍ଣ୍ଣର, ସବୁ ଜାଗାରେ ଇଣ୍ଟରନେଟ୍ଟା ଆପଣଙ୍କୁ ମିଳୁ। ଆଉ ଏଇଟା ବହୁତ ସବସିଡାଇଜ୍ଡ ପ୍ରାଇସ୍ରେ ଗଭର୍ଣ୍ଣମେଣ୍ଟ ଦେଇଛି, ଆଉ ଏଇଟା ଅଲ୍ ଓଭର୍ ଇଣ୍ଡିଆରେ ଏଇଟାକୁ ଆପଣ ଦେଖିବେ 2 ବର୍ଷ ପରେ ୱାଟ୍ ବେନିଫିଟ୍ସ ପି ଏମ୍ ୱାନି ୱିଲ୍ ଗିଭ୍। ଆଉ ଏଇଟା ବହୁତ କିଛି ଲୋକମାନଙ୍କୁ ବେନିଫିଟ୍ କରିବ, ସମସ୍ତଙ୍କୁ ବେନିଫିଟ୍ କରିବ। ମାନେ ମୁଁ କହିବି ଅଟୋ ଡ୍ରାଇଭର୍ଠୁ ନେଇକି ମର୍ସିଡିଜ୍ ବେନ୍ସ ଚଲେଇବାବାଲା ଲୋକକୁ ବି ବେନିଫିଟ୍ କରିବ। 2020 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ୱାନି ଯୋଜନାର ଶୁଭାରମ୍ଭ କରିଥିଲେ। ସୁଲଭ ମୂଲ୍ୟରେ ଲୋକଙ୍କୁ ହାଇସ୍ପିଡ୍ ଇଣ୍ଟରନେଟ୍ର ସୁବିଧା ଦେବା ହେଉଛି ଏହି ଯୋଜନାର ମୂଳ ଲକ୍ଷ୍ୟ। ଦେଶରେ ଡିଜିଟାଲ କ୍ରାନ୍ତି ଆଣିବା ପାଇଁ ଏହି ଯୋଜନା ଦେଶରେ ଆରମ୍ଭ କରାଯାଇଥିଲା। ପ୍ରଥମେ 240 ସେକେଣ୍ଡ ଲୋକେ ମାଗଣାରେ ଏହି ୱାଇଫାଇର ବ୍ୟବହାର କରିପାରିବେ। ଏହାପରେ ଓଟିପି ଦେଇ ନିଜ ଫୋନ୍ ନମ୍ବରକୁ ପଞ୍ଜୀକରଣ କରିବେ। 2 GB ଡାଟା ପାଇଁ 5 ଟଙ୍କା ଦେବାକୁ ପଡ଼ିବ, ଯାହାର ବୈଧତା ଗୋଟିଏ ଦିନ ରହିବ। ସେହିଭଳି 20 ଟଙ୍କା ଦେଇ ଗୋଟିଏ ଦିନ ପାଇଁ ଅନ୍ଲିମିଟେଡ୍ ଡାଟା ବ୍ୟବହାର କରିପାରିବେ ଲୋକେ। ତେବେ କଟକ ସହରରେ ଏହି ଯୋଜନା ଆରମ୍ଭ ହେବାକୁ ଯାଉଥିବା ବେଳେ ସହରବାସୀ ଏହାକୁ ସ୍ୱାଗତ କରିଛନ୍ତି। ଆମେ ଆଶା କରୁଛୁ କି ଏଇଟା ଜଲ୍ଦି ହେବା ଦରକାର, କାରଣ ୱାଇଫାଇ ବ୍ୟବସ୍ଥା ହେବା ଫଳରେ ଆମେ ଅତି ସହଜରେ କମ୍ ମୂଲ୍ୟରେ ଆମେ ସବୁ ଜିନିଷ ଡାଟା ଜାଣିପାରିବୁ, ଇଣ୍ଟରନେଟ୍ ଚଲେଇ ପାରିବୁ, ତା ସହିତ ପାଠ ବି ପଢ଼ିହେବୁ। ଖାସ କରି ଷ୍ଟୁଡେଣ୍ଟ ମାନେ ବହୁତ ବେନିଫିଟ୍ସ ପାଇବେ। ଗୋଟେ ଯେଉଁ ଅଲଗା ଇଣ୍ଟରନେଟ୍ର ସବୁ ଅସୁବିଧା ହେଉଛି ସେଇଟା ମୁକ୍ତି ମିଳିବ, ବହୁତ ବଢ଼ିଆ ହେବ। ତେଣୁକରି ଆମେ ବି ଧନ୍ୟବାଦ ଦେଉଛୁ ପ୍ରଧାନମନ୍ତ୍ରୀଙ୍କୁ, ଆଉ ଖୁବ୍ ଶୀଘ୍ର ମଧ୍ୟ କଟକ ସହରକୁ ଡିଜିଟାଲ କରାଯାଉ ୱାଇଫାଇ ସମ୍ପୂର୍ଣ୍ଣ ଭାବରେ। ଆମ ଷ୍ଟୁଡେଣ୍ଟ ପାଇଁ ବହୁତ ବେଶୀ ସୁବିଧା, ପ୍ରଧାନମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି ଏହି ଯୋଜନାଟି କରିବା ପାଇଁ। ବହୁତ କମ୍ ଟଙ୍କାରେ ଇଣ୍ଟରନେଟ୍ ମିଳିପାରେ, ବହୁତ ସୁବିଧା ହେବ। ଆମ କଟକବାସୀ ହିସାବରେ ତ ବହୁତ ଗର୍ବ ଅନୁଭୂତ କରୁଛି ମୁଁ, ଆଉ ଖାସ କରି କଟକରେ ହେଲେ ବହୁତ ଷ୍ଟୁଡେଣ୍ଟ ଆଉ ବହୁତ ଲୋକଙ୍କର ବହୁତ ଫାଇଦା ହେଇପାରିବ। ଗାଁଠୁ ସହର, ସହରଠୁ ଗାଁ, ସମସ୍ତଙ୍କ ନିକଟରେ ଇଣ୍ଟରନେଟ୍ ପହଞ୍ଚାଇବା ହେଉଛି କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ, ଯାହାକୁ ନେଇ ଆଗେଇ ଚାଲିଛି ପିଏମ୍ ୱାନି ଯୋଜନା। କଟକରୁ ଭିଡିଓ ଜର୍ନାଲିଷ୍ଟ ଗୌତମ ଓ ଅଞ୍ଜନଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।